हेलो गाइस देखिए गाइस ଆପଣ ମାନେ ଇଟା ତ ନିଶ୍ଚୟ ଉଠେଇଥିବେ ସବୁ ଲେବର ମାନେ ତ ଇଟା ନିଶ୍ଚୟ ଉଠେଇଥିବେ ହେଲେ ଏଇଭଳିଆ ଟାଇପ୍ର ଇଟା ଭାଟି ଭଳିଆ ସବୁ ଉଠେଇଛନ୍ତି କେବେ ଏମିତି ସିଷ୍ଟମରେ ସବୁ ଇଟା ଭାଟି ଭଳିଆ ସବୁ ଖଞ୍ଜା ହେଇଛି ଗୋଟେ ଝିଅ କେମିତି ସେ ଇଟା ଭାଟି ଉଠେଇ ନେଲା ଭଳିଆ ସେ ଉଠଉଛି ଦେଖ ଉଠେଇ କେମିତି ନେଉଛି ଗୋଟେ ଝିଅ ଏଇଟା ଆକ୍ଚୁଆଲି ରିଏଲ୍ ଭିଡ଼ିଓ ନା ଏଆଇ ଜେନେରେଟେଡ୍ ଭିଡ଼ିଓ ଯେଉଁମାନେ ସବୁ ଜାଣିଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସେ ଜଣାନ୍ତୁ ମୋତେ ତ ଲାଗୁଛି ଏଇଟା ହେଉଛି ଏଆଇ ଜେନେରେଟେଡ୍ ଭିଡ଼ିଓ ମାନେ କେମିତି ସେ ଉଠୁଛି ଏତେ ମାନେ ଓଜନଦାର ସବୁ ସାମାନ୍ୟ 6-7ଟା ଇଟା ଉଠେଇଲା ବେଳକୁ ସେ ଟେକିବା ମୁସ୍କିଲ ଏକାଥର କଲେ ସେ ଗଦା ଗଦା ସବୁ ଇଟାକୁ ସବୁ ଥାକ ମରା ହେଇକି ସବୁ ରହିଛି ଇଟା ଭାଟି ଭଳିଆ ତାକୁ ଉଠେଇକି ଭିଡ଼ିକି କେମିତି ସେ ନେଉଛନ୍ତି ଅସମ୍ଭବକୁ ସମ୍ଭବ କେମିତି ହେଲା ଯେଉଁମାନେ ସବୁ ଜାଣିପାରୁଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଏଇଟା ରିଏଲ୍ ଭିଡ଼ିଓ ନା ଏଆଇ ଜେନେରେଟେଡ୍ ଭିଡ଼ିଓସ୍ ମୋତେ ତ ଲାଗୁଛି ଏଇଟା ହେଉଛି ଫେକ୍ ଭିଡ଼ିଓସ୍ ରିଏଲ୍ ଭିଡ଼ିଓ ନୁହେଁ ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ମୁଁ ବି ଜାଣିବା ପାଇଁ ଚାହୁଁଛି ଏଇଟା ରିଏଲ୍ ଭିଡ଼ିଓ ନା ଏଆଇ ଜେନେରେଟେଡ୍ ଭିଡ଼ିଓସ୍